ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶ୍ରୀରାମଚନ୍ଦ୍ର ଓ ହନୁମାନଙ୍କ ବିଷୟରେ ସୁନ୍ଦର କାହାଣୀଟିଏ। ତୃତୀୟ ଯୁଗର କଥା। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଥିଲେ ଶ୍ରୀରାମ। ସେ ଧର୍ମ, ସତ୍ୟ ଓ ନ୍ୟାୟର ପ୍ରତୀକ ଥିଲେ। ରାଜା ଦଶରଥଙ୍କ ଆଦେଶ ଓ ପିତୃବାକ୍ୟ ପାଳନ କରି ଶ୍ରୀରାମ 14 ବର୍ଷ ପାଇଁ ବନବାସକୁ ଗଲେ। ତାଙ୍କ ସହିତ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ବନବାସ ସମୟରେ ରାକ୍ଷସ ରାଜ ରାବଣ ଛଳନା କରି ସୀତାଙ୍କୁ ଲଙ୍କାକୁ ନେଇଗଲେ। ସୀତାଙ୍କୁ ଖୋଜିବା ପାଇଁ ଶ୍ରୀରାମ ଓ ଲକ୍ଷ୍ମଣ ଜଙ୍ଗଲରୁ ଜଙ୍ଗଲ ଘୂରିବାକୁ ଲାଗିଲେ। ସେହି ସମୟରେ ତାଙ୍କର ସାକ୍ଷାତ ହେଲା ବାନର ରାଜ ସୁଗ୍ରୀବଙ୍କ ସହିତ। ସୁଗ୍ରୀବଙ୍କ ସେବକ ଓ ମନ୍ତ୍ରୀ ଥିଲେ ମହାବୀର ହନୁମାନ। ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ, ବୁଦ୍ଧିମାନ ଓ ଶ୍ରୀରାମଙ୍କ ପ୍ରତି ଅସୀମ ଭକ୍ତିରେ ପୂର୍ଣ୍ଣ ଥିଲେ। ପ୍ରଥମେ ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଦେଖି ସେମାନେ କିଏ ବୋଲି ଜାଣିବାକୁ ଚାହିଁଲେ। କଥାବାର୍ତ୍ତାରୁ ସେ ବୁଝିଗଲେ ଯେ ଏ ଦୁଇଜଣ ସାଧାରଣ ମଣିଷ ନୁହନ୍ତି। ହନୁମାନ ଶ୍ରୀରାମଙ୍କୁ ସୁଗ୍ରୀବଙ୍କ ପାଖକୁ ନେଇଗଲେ। ଶ୍ରୀରାମ ଓ ସୁଗ୍ରୀବଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପିତ ହେଲା। ଶ୍ରୀରାମ ସୁଗ୍ରୀବଙ୍କୁ ତାଙ୍କ ରାଜ୍ୟ ଫେରାଇବାରେ ସାହାଯ୍ୟ କଲେ। ଏହାପରେ ସୁଗ୍ରୀବ ମଧ୍ୟ ସୀତାଙ୍କୁ ଖୋଜିବା ପାଇଁ ସମସ୍ତ ବାନର ସେନାକୁ ପଠାଇଲେ। ଶେଷରେ ଜଣାପଡ଼ିଲା ଯେ ସୀତା ଲଙ୍କାରେ ଅଛନ୍ତି। ତେବେ ସମୁଦ୍ର ପାର ହୋଇ ଲଙ୍କା ଯିବାର ଦାୟିତ୍ୱ ହନୁମାନ ନେଲେ। ସମୁଦ୍ର କୂଳରେ ଠିଆ ହୋଇ ହନୁମାନ ଶ୍ରୀରାମଙ୍କୁ ସ୍ମରଣ କଲେ। ଶ୍ରୀରାମ ନାମ ନେଇ ସେ ଏକ ବିଶାଳ ଲମ୍ଫ ଦେଇ ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚିଲେ। ଲଙ୍କାରେ ପହଞ୍ଚି ହନୁମାନ ଅନେକ ସ୍ଥାନରେ ସୀତାଙ୍କୁ ଖୋଜିଲେ। ଶେଷରେ ସେ ଅଶୋକ ବାଟିକାରେ ସୀତାଙ୍କୁ ଦେଖିଲେ। ସୀତା ଦୁଃଖରେ ଶ୍ରୀରାମଙ୍କୁ ସ୍ମରଣ କରୁଥିଲେ। ହନୁମାନ ନିଜକୁ ଶ୍ରୀରାମଙ୍କ ଦୂତ ବୋଲି ପରିଚୟ ଦେଲେ ଏବଂ ଶ୍ରୀରାମଙ୍କ ଦିଆ ମୁଦି ଦେଖାଇଲେ। ମୁଦିଟି ଦେଖି ସୀତାଙ୍କ ମନରେ ଆଶା ଜାଗିଲା। ସୀତା ହନୁମାନଙ୍କ ନିଜର ଏକ ଚିହ୍ନ ଦେଇ ଶ୍ରୀରାମଙ୍କୁ ଖବର ଦେବାକୁ କହିଲେ। ହନୁମାନ ଫେରିବା ପୂର୍ବରୁ ଲଙ୍କାରେ ରାବଣଙ୍କ ସେନାକୁ ନିଜ ଶକ୍ତିର ପରିଚୟ ଦେଲେ। ପରେ ରାବଣଙ୍କ ଆଦେଶରେ ତାଙ୍କ ଲାଞ୍ଛରେ ନିଆଁ ଲଗାଇ ଦିଆଗଲା। ହନୁମାନ ସେହି ନିଆଁରେ ଲଙ୍କାର ଅନେକ ଅଂଶ ଜଳାଇ ଦେଇ ପୁଣି ସମୁଦ୍ର ପାର ହୋଇ ଶ୍ରୀରାମଙ୍କ ପାଖକୁ ଫେରିଲେ। ହନୁମାନ ଫେରି ଶ୍ରୀରାମଙ୍କୁ ସୀତାଙ୍କ ସମ୍ବାଦ ଦେଲେ। ସୀତାଙ୍କ ଦିଆ ଚିହ୍ନ ଦେଖି ଶ୍ରୀରାମ ଅତ୍ୟନ୍ତ ଭାବବିହ୍ୱଳ ହେଲେ। ଏହାପରେ ବାନର ସେନା ସହିତ ଶ୍ରୀରାମ ଲଙ୍କା ଅଭିମୁଖେ ଯାତ୍ରା କଲେ। ସମୁଦ୍ର ଉପରେ ପଥରର ସେତୁ ନିର୍ମାଣ କରି ବାନର ସେନା ଲଙ୍କାରେ ପହଞ୍ଚିଲା। ଶ୍ରୀରାମଙ୍କ ସେନା ଓ ରାବଣଙ୍କ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧ ସମୟରେ ଲକ୍ଷ୍ମଣ ଆହତ ହୋଇଥିଲେ। ତାଙ୍କ ଜୀବନ ରକ୍ଷା ପାଇଁ ଏକ ବିଶେଷ ଔଷଧ ଆବଶ୍ୟକ ହେଲା। ହନୁମାନ ଔଷଧ ଆଣିବା ପାଇଁ ପର୍ବତ ଅଭିମୁଖେ ଗଲେ। କିନ୍ତୁ କେଉଁ ଔଷଧଟି ଆବଶ୍ୟକ ତାହା ସ୍ପଷ୍ଟ ଭାବେ ଚିହ୍ନିପାରିଲେ ନାହିଁ। ତେଣୁ ସେ ସମ୍ପୂର୍ଣ୍ଣ ପର୍ବତଟିକୁ ଉଠାଇ ନେଇ ଆସିଲେ। ଔଷଧର ପ୍ରଭାବରେ ଲକ୍ଷ୍ମଣ ସୁସ୍ଥ ହେଲେ। ଶ୍ରୀରାମ ହନୁମାନଙ୍କ ଭକ୍ତି ଓ ସେବାରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଶେଷରେ ଶ୍ରୀରାମ ରାବଣକୁ ପରାସ୍ତ କରି ସୀତାଙ୍କୁ ଉଦ୍ଧାର କଲେ। 14 ବର୍ଷର ବନବାସ ଶେଷ ହେବା ପରେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରିଲେ। ଅଯୋଧ୍ୟାବାସୀ ଆନନ୍ଦରେ ସେମାନଙ୍କୁ ସ୍ୱାଗତ କଲେ। ଶ୍ରୀରାମଙ୍କ ପାଇଁ ହନୁମାନ କେବଳ ଜଣେ ବାନର ନଥିଲେ, ସେ ଥିଲେ ତାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଓ ସେବକ। ହନୁମାନଙ୍କ ହୃଦୟରେ ସର୍ବଦା ଶ୍ରୀରାମଙ୍କ ନାମ ରହୁଥିଲା।
ସେ ନିଜର ସମସ୍ତ ଶକ୍ତି ଓ ଜୀବନକୁ ଶ୍ରୀରାମଙ୍କ ସେବାରେ ସମର୍ପଣ କରିଥିଲେ। ଜୟ ଜଗନ୍ନାଥ। ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏହିପରି ଭିଡ଼ିଓ ଜାଣିବା ପାଇଁ କମେଣ୍ଟ ମଧ୍ୟରେ ଜଣାଇବେ। ଜୟ ଜଗନ୍ନାଥ।